ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ନିଶ୍ଚିତ କୋଇଲିରେ ଅନୁଷ୍ଠିତ ହୋଇଯାଇଛି ରାଧାକୃଷ୍ଣ ଉତ୍ସବ। ଦାମୋଦରପୁର ହର ପାର୍ବତୀ ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ଏଠାରେ 7 ଦିନ ବ୍ୟାପୀ ରାହାସ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୂର୍ଣ୍ଣିମା ଦିନ ନଦୀରୁ ପାଣି ଆଣି କଳସ ଯାତ୍ରା କରାଯିବା ସହ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତେବେ ଉତ୍ସବ ସମୟରେ ଏଠାରେ ପ୍ରତିଦିନ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। 7 ଦିନ ଧରି ରାଧାକୃଷ୍ଣଙ୍କ ନିକଟରେ ପାରମ୍ପରିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 35 ବର୍ଷ ହେବ ଏଠାରେ ରାହାସ ଉତ୍ସବ ପାଳନ କରାଯାଉଥିବା ଜଣାପଡ଼ିଛି। ତେବେ ଉତ୍ସବରେ ଅନୁଷ୍ଠାନର ସଦସ୍ୟ ଏବଂ ଦାମୋଦରପୁର ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ନିଶ୍ଚିତ କୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଖବର ଲାଇଭ୍।